ନୋଡାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରଛାତ୍ରୀ। ମୁଁ ସ୍ମୃତି ରେଡ୍ଡି, ମୋ ଟିମ୍ ମେମ୍ବର ପ୍ରୀତିମୟୀ ବେହେରା ଓ ନାରାୟଣ ନାହକ, ସନ୍ଧ୍ୟାରାଣୀ ବେହେରା ଓ ମୋନାଲିସା ଗୌଡ଼। ଆମ ବିଦ୍ୟାଳୟଟି SH 32 କଡ଼ରେ ଅବସ୍ଥିତ। ତେଣୁ ଯାନବାହନ ଯାତାୟାତ ଜନିତ ଧୂଳି ଧୂଆଁ ଉଡ଼ି ଆସି ସ୍କୁଲ ପରିସରରେ ପଡ଼େ। ଏହା ବ୍ୟତୀତ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଜନିତ ଧୂଳି ଯୋଗୁଁ ଆମେ ଖାଇବା ସମୟରେ ଅସୁବିଧା ହୁଏ। ତେଣୁ ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରୁ ଏହି ସବୁ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ଏକ ଛୋଟ ପ୍ରୟାସ କରିଛୁ। ଛୋଟ ପୁରୁଣା କାର୍ଡବୋର୍ଡ, କଇଁଚି, ଅଠା ଓ ସୂତା ଛୁଞ୍ଚି, ପୁରୁଣା ଏକ୍ସପାୟାରି ଡେଟ୍ ଫେସ୍ କ୍ରିମ୍ ଓ ଗୋଟିଏ ପେପର ନେଇଛୁ। ପେପର ଆଟାକୁ ଛୋଟ ଗୋଲ କରିବା ପରେ ତା ଚାରିପଟେ ଫେସ୍ କ୍ରିମ୍ ଲଗେଇ ଏମିତି ରଖିଛୁ, ଯାହାଫଳରେ ତେଲିଆପଣଟା ତାହିଁରେ ଲାଗି ରହିଛି ଓ ଖାଇବା ସମୟରେ ଏହାକୁ ଗୋଟିଏ କାଠ ସାହାଯ୍ୟରେ ଲଗେଇ ରଖିଲେ ଆମ ଭାତରେ କିଛି ଧୂଳି ଧୂସର ନ ପଡ଼ି ସବୁ ଏ ତେଲିଆପଣରେ ଲାଗି ରହିବ। ଧନ୍ୟବାଦ।